କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଛାତ୍ରୀମାନଙ୍କ ଦ୍ୱାରା ଆତ୍ମରକ୍ଷା କୌଶଳ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଦ୍ୟାଳୟର ଅଧ୍ୟକ୍ଷା ସନ୍ମନ୍ତି ସାହୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପ୍ରଶିକ୍ଷିକାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କୌଶଳ ଶିକ୍ଷା ଲାଭ କରୁଛନ୍ତି। ଏହି ତାଲିମ ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ସବୁକିଛି ମିଳିପାରୁଛି କିନ୍ତୁ ନାରୀମାନଙ୍କ ପ୍ରତି କେବେ ବି ମାନେ ସେମିତି ସୁରକ୍ଷା ନାହିଁ କି ସୁରକ୍ଷା ମିଳିପାରୁନି, ତେଣୁକରି ନାରୀମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ସେଥିପାଇଁ ଯୋଉ ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ଏ ସେଲ୍ଫ ଡିଫେନ୍ସ ଟ୍ରେନିଂ ବି ହେଇଛି ଏଇଟା ବହୁତ ଭଲ। ଆଉ ଏଇ ଟ୍ରେନିଂ 12 ଦିନ ହବ। ଆଉ ଏ କୌଶଳକୁ ମାନେ ଯୋଉ ଆତ୍ମରକ୍ଷା କୌଶଳ ଶିଖିବା ନିହାତି ଦରକାର, କାହିଁକି ନା ଏଥିରେ ଆମେ ଯୋଉ ଶିକ୍ଷା ପାଉଛୁ ସେଥିରେ ଆମେ ନିଜର ଆତ୍ମସୁରକ୍ଷା ସହିତ ଅନ୍ୟମାନଙ୍କୁ ସୁରକ୍ଷାରେ ରଖିପାରିବା। ଏବଂ ଏଇ ଟ୍ରେନିଂ ଆମର 2 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହେଉଛି। ଆଉ ଆଜିକାଲି ଯୁଗରେ ନାରୀମାନେ ମଧ୍ୟ 2:00 ରାତିରୁ ବାହାରିବା ମଧ୍ୟ ତାଙ୍କ ପାଇଁ ବିପଦଜନକ ହୋଇଛି, ଏବଂ ଏହି ଟ୍ରେନିଂ ଶିଖିଥିଲେ ଆମେ ନିଜକୁ ସୁରକ୍ଷା କରିପାରିବା। କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। Thank you.